ଆରେ ଦାସବାବୁ ନମସ୍କାର। ଆରେ ଏଥର ପୁଅର ଇଞ୍ଜିନିୟରିଂ ସରୁଛି, 4 ବର୍ଷ ପୁରୁଣା ହବ ଏଥର। ଆଉ ମୋ ପୁଅ କଥା ତମେ ଜାଣିଛ, ମଦ ସିଗରେଟ ଠୁ ସେ ପୁରା 100 ଫିଟ ଦୂରରେ ରହେ। ଆମେ ଯାଇଥିଲୁ ତା ଘରକୁ, କ'ଣ ସଫା ସୁତୁରା ସେ ରଖିଛି, ମନ ଖୁସି ହେଇଗଲା। କିଚେନରୁ ଆରମ୍ଭ କରିକି ତା ବେଡରୁମ ଫେଡରୁମ ସଫା ମାନେ ଅଲଗା ପ୍ରକାର। ଆଉ ମୋ ପୁଅଟା ଟିକେ ଲାଜକୁଳା ପିଲାଟା, ଝିଅ ପାଲା ତାର ଜମା ନାହିଁ, ମାନେ ମାଛିକୁ ସେ ମ ବୋଲି ବି କୁହେନି। ଏ ମା କିଏ ଫ୍ୟାନ କିଏ ବନ୍ଦ କଲା? କିନ୍ତୁ ଦାସବାବୁ ସତ କଥା କହିବାକୁ ଗଲେ ମୋ ପୁଅର ବୟସ ହେଲାଣି 22। ଆଜି ବି ସକାଳୁ ଉଠୁ ଉଠୁ ସେ ପ୍ରଥମେ ଅନୁଲୋମ ବିଲୋମ କରୁଛି। ମୁଁ କହିଲି ଯା ଟିକେ ବୁଲାବୁଲି କରେ, ନା ପଢ଼ିବ। ଆଉ ଦାସବାବୁ ଦେଖ, ଏଇ ବର୍ଷ ପୁଅର ଗୋଟେ କମ୍ପାନୀରେ ଗୋଟେ ବଢ଼ିଆ ଚାକିରିଟା ଲାଗିବ, ବାଙ୍ଗାଲୋର ଯିବ। ଆଉ ପଇସା ଆସିବ କି ନାହିଁ ପ୍ରଥମ ମିଠା ମୁଁ ତମକୁ ଦେବି। ଏଇ ଯେଉଁ କମ୍ପାନୀବାଲା ଆସିଛନ୍ତି ପ୍ଲେସମେଣ୍ଟ ପାଇଁ, ଭାଇ କ'ଣ ବାଳ ଲୋକ ଗୁଡ଼ାକ ଭାଇ। ଏକ ତ ତମେ ମୋତେ କୋଶ୍ଚିନ୍ ଭୁଲ ପଚାରିଲେ ଇଣ୍ଟରଭ୍ୟୁ ବେଳେ, ମୁଁ ଯେତେବେଳେ ତାଙ୍କୁ କରେକ୍ଟ କଲି ଭାଇ ମୋତେ ହିଁ ଶୁଧୁଛନ୍ତି। ଭାଇ ମୋତେ ପଚାରିଲେ କି ହ୍ୱାଟ ଇଜ୍ ଦ ଡେଫିନେସନ୍ ଅଫ୍ DBMS, ମୁଁ କହିଲି ନା ନା ସାର୍, ସେଇଟା DBMS ନୁହଁ, ସେଇଟା BDSM। ଭାଇ ମୋତେ ଶୁଧୁଛି ଭାଇ। ହଁ ହ୍ୟାଲୋ ବାପା, ମୁଁ କହୁଥିଲି କି ମୋତେ ଗୋଟେ ମାନେ ସିଷ୍ଟମ ଗୋଟେ କିଣିବାର ଅଛି, କାରଣ କ୍ଲାସରୁମରେ ସମସ୍ତଙ୍କ ପାଖରେ ଲ୍ୟାପଟପ୍ ଅଛି, ସମସ୍ତେ କୋଡ୍ କରୁଛନ୍ତି, ମୋ ପାଖରେ କୋଡିଂ କରିବାକୁ କିଛି ନାହିଁ। ମ୍ୟାଡ଼ାମ ସାର୍ ମୋତେ ବିଗୁଡ଼ୁଛନ୍ତି, କହୁଛନ୍ତି କି ଆଉ ତମେ ଖାତାରେ କେମିତି କୋଡିଂ କରିବ, କୋଡିଂ ପାଇଁ ଗୋଟେ ଲ୍ୟାପଟପ୍ ଦରକାର। ତ ବାପା ଯଦି ହେଇପାରିବ ଗୋଟେ ଲ୍ୟାପଟପ୍ ନହେଲେ ଗୋଟେ PC ନେଇ ଆସିଲେ ମୋ ପାଇଁ ବହୁତ ଭଲ କାମ ହୁଅନ୍ତା, କୋଡିଂ କରିପାରନ୍ତି। I was the monster you think I am. ତୁ ଗୋଟେ କଥା ନିଜେ ହିସାବ କରି ଦେଖେ, ଆମେ ଡେଲି ଯାଉଛନ୍ତି ପପୁ ଭାଇ ଦୋକାନକୁ, ଚା ମାରୁଛନ୍ତି, ସିଗାରେଟ୍ ମାରୁଛନ୍ତି, ତାର ମାସକୁ ଇନକମ୍ କେତେ ହେଇଥିବ ଭାବେ। ମନେକର ତାର ଯଦି ଦିନକୁ 200 କପ୍ ଯାଉଛି, ସିଗାରେଟ୍ ଅଛି, ଗୁଟକା ଅଛି, ପାନ ଅଛି, ଅଲଗା ଜିନିଷ ଅଛି, ତାର ମିନିମମ୍ ମୁଁ ଲେଖିକି ଦେଉଛି ବର୍ଷକୁ ପ୍ୟାକେଜ୍ ହେଉଛି 10 LPA ଇନ୍ ହ୍ୟାଣ୍ଡ। ଆଉ ଭାଇ ଆମେ ଏଠି 4 ବର୍ଷ ଗାଣ୍ଡି ମରେଇଲା ପରେ ସଳା ଯାଇ କେଉଁଠି ଗୋଟେ ବାଙ୍ଗାଲୋରରେ କେଉଁଠି ଅଫିସରେ 5 LPAରେ ଖଟିବୁ, ତାଠୁ ଭଲ ତ ଚା ଦୋକାନଟା ବନେଇଦେବୁ। ଭାଇ କିଟ୍ରେ ପଡ଼ିଥିଲେ ହେଇଥାନ୍ତା ଭାଇ, କିଟ୍ରେ କ'ଣ ଝିଅ ଭାଇ ନାଙ୍ଘା। ଭାଇ ଆମ କଲେଜରେ ତ ଝିଅ ହିଁ ନାହାନ୍ତି, ଆମ କ୍ଲାସ୍ରେ ଝିଅ ତ ନୁହଁ ସେଇଟା ମାଇକିନା ଗୁଡ଼ାକ। ଆହା ଭାଇ କାଲି ହିଁ ଗୋଟେ ଝିଅ ଦେଖିଲି, ତୁ ବିଶ୍ୱାସ କରେ, କ'ଣ ସୁନ୍ଦର ଭାଇ, କ'ଣ ସୁନ୍ଦର, ମାନେ ଗୋଟେ ଚାଉଳରେ ଗଢ଼ା ଯାଉ କୁହନ୍ତି। ତୁ ବିଶ୍ୱାସ କରେ ସେ ଏତେ ସୁନ୍ଦର, ମାନେ ମୁଁ ତାକୁ ଧୂପ ଦୀପ ଦେଇ ପୂଜା କରିଥାନ୍ତି, ସେ ଏତେ ସୁନ୍ଦର ଭାଇ, ମାନେ ତା ନାଁରେ ଗୋଟେ ଧର୍ମ ବନେଇ ଦେଇଥାନ୍ତି ମୁଁ, ଲୋକମାନଙ୍କୁ କହିଥାନ୍ତି ଭଲ କର, ଏତେ ସୁନ୍ଦର, ମାନେ ତାର ମୂର୍ତ୍ତି ବନେଇକି ଗୋଟେ ମନ୍ଦିର ଠିଆ କରିଦେଇଥାନ୍ତି। ଆଉ ମୁଁ 100% ଗ୍ୟାରେଣ୍ଟି ଦେଇ କହୁଛି, ସେ ମନ୍ଦିର ନାଁରେ ମୁଁ ଇଲେକ୍ସନ୍ ବି ଜିତି ଯାଇଥାନ୍ତି, ଏତେ ସୁନ୍ଦର ସେ ଭାବେ। ଦେଖିଲା ବେଳକୁ ଶଳା ଗୋଟେ ବୁଲୁଛି ଗୋଟେ ମହିଷାସୁର ସହିତ, ଭାଇ ମୋଟା କାଳିଆ ଭାଇ କ'ଣ ଭାଇ, ସେ ଏତେ କଳା ତୁ ବିଶ୍ୱାସ କରେ, ମାନେ ସେ ଯଦି କେଉଁ ସେଲୁନ୍ ଯାଉଥିବ ଭାଇ ବାରିକ କନଫ୍ୟୁଜ୍ ହେଇଯାଉଥିବ କି ଭାଇ ଚୁଟି କେଉଁଟା ଆଉ ସ୍କିନ୍ କେଉଁଟା। ତତେ ଭାଇ ଦେଖିଲେ ମୋ ମାନେ ମୁଣ୍ଡ ଗରମ ହେଇଯାଉଛି ଭାଇ, ତୁ 3rd ଇୟର୍ରେ ତୋର ଇଣ୍ଟର୍ଣ୍ଣସିପ୍ ଲାଗିଗଲା ହାଇ ରେଡିୟସ୍ରେ, ବାଙ୍ଗାଲୋର ପଳେଇଲୁ, ସେଠି ଷ୍ଟାଇପେଣ୍ଡରେ ପଇସା ଖର୍ଚ୍ଚ କରୁଛୁ, ଭାଇ ଆମର ଏଠି ଆହାର କେନ୍ଦ୍ରରେ ବାକି ପଡ଼ିଛି ଜାଣିଛୁ, ଇଞ୍ଜିନିୟରିଂ କରି ଫସିଗଲି ଭାଇ। ଦେଖେ ତୁ ନା ଟେନସନ୍ ବହୁତ ନେଉଛୁ, ମୋତେ 3rd ଇୟର୍ରେ ଏଇଥିପାଇଁ ଇଣ୍ଟର୍ଣ୍ଣସିପ୍ ମିଳିଲା କାରଣ ମୋତେ କୋଡିଂ ପସନ୍ଦ। 3rd ଇୟର୍ସ ତ ଦେଖିଥିବୁ ନା, ତ ସେଭଳିଆ ତୁ ସେଇଭଳିଆ ଗୋଟେ ଜିନିଷ ଖୋଜେ ଯେଉଁଟା ତୋତେ ପସନ୍ଦ, ତୋ ଟ୍ୟାଲେଣ୍ଟ କ'ଣ, ମାନେ ଇଞ୍ଜିନିୟରିଂ ଇଜ୍ ନଟ୍ ଆବାଉଟ୍ କି କୋଡିଂ, ଇଟ୍ସ ନଟ୍ ଆବାଉଟ୍ ମେକାନିକାଲ, ସିଭିଲ, ଏସବୁ କିଛି ନୁହଁ। ଇଞ୍ଜିନିୟରିଂ ଇଜ୍ ଆବାଉଟ୍ କି ଫାଇଣ୍ଡିଂ ୟୋର୍ ପ୍ୟାସନ୍, ଫାଇଣ୍ଡିଂ ୟୋର୍ ଟ୍ୟାଲେଣ୍ଟ। କାହାକୁ ସିଙ୍ଗିଂ ପସନ୍ଦ, କାହାକୁ ଫଟୋଗ୍ରାଫି ପସନ୍ଦ, କାହାକୁ ଡ୍ୟାନ୍ସିଂ ପସନ୍ଦ, ତ ତୁ ନିଜକୁ ଚିହ୍ନି, ତୋତେ କ'ଣ ପସନ୍ଦ, ତୋତେ କ'ଣ ଦରକାର, ତୋତେ ଲାଇଫ୍ରେ ଆଗକୁ କ'ଣ କରିବାର ଅଛି, ନିଜକୁ ପଚାରେ ତୋ ଟ୍ୟାଲେଣ୍ଟ କ'ଣ। ଭାଇ ମୁଁ ଗୋଟେ ନିଶ୍ୱାସରେ ବିୟର୍ ପିଇଦେବି, ସେଇଟା ଟ୍ୟାଲେଣ୍ଟରେ ଗଣାଯିବ ମା? ଠିକ